ଇରଫାନ ଆଉ ମକବୁଲ ବହୁତ ଭଲ ସାଙ୍ଗ ଥିଲେ। ମକବୁଲର ଚିକେନ ବିକ୍ରି କରିବାର ଦୋକାନ ଥିଲା ଆଉ ଇରଫାନ ବର୍ତ୍ତମାନ ପାଇଁ ବେରୋଜଗାରିଆ ଥିଲା। କ'ଣ ହେଲା ସାଙ୍ଗ, ଆଜି ବି ଚାକିରି ମିଳିଲାନି? ଏବେ କ'ଣ କହିବି, ମତେ କିଛି ବି ବୁଝା ପଡୁନି। ଏତେ ପାଠ ପଢିକି କ'ଣ ଫାଇଦା ଯେତେବେଳେ ଗୋଟେ ଚାକିରି ବି ମିଳୁନି। ଏବେ କିଛି ବୁଝିପାରୁନି ଯେ ମୁଁ କ'ଣ କରିବି। ରୁକ୍ସାନାର ଦାୟିତ୍ୱ ମୋ ଉପରେ ଅଛି। ତତେ ଏତେ ଜଲ୍ଦି ବାହା ହବାର ନଥିଲା ରେ ସାଙ୍ଗ। ଆଉ ଏବେ ଯଦି ତୁ ବାହା ହେଇସାରିଛୁ ତେବେ କାମ ବଢେଇବା ଆ ଖୋଜିବାକୁ ବି ହବ। ତୁ ତ ଜାଣିଛୁ ଯେ କେଉଁ ପରିସ୍ଥିତିରେ ମୋ ବାହାଘର ହେଇଛି। ଯଦି ବାହା ହେଇନଥାନ୍ତି ତେବେ ରୁକ୍ସାନାର ମା ତା ବାହାଘର ଆଉ କୋଉଠି କରିଦେଇଥାନ୍ତା। କିନ୍ତୁ ଏବେ ବାହାଘର ପରେ ଏତେ ସାରା ଦାୟିତ୍ୱ ଆସିଯାଇଛି, ବୁଝିପାରୁନି ଯେ ଏବେ କ'ଣ କରିବି। ଆରେ ଇରଫାନ, ତୁ ଏଗ ରୋଲ ବନେଇବା ଜାଣିଛୁ ନା? ହଁ ହଁ, ତେବେ ତୁ ଫାଷ୍ଟଫୁଡ ଦୋକାନ କାହିଁକି ଖୋଲୁନୁ? ଦୋକାନ ଖୋଲିବା ପାଇଁ ତ ପଇସା ଲାଗିବ ନା, ସେଇଟା ମୁଁ କୋଉଠୁ ଆଣିବି? ମୁଁ ଅଛି ନା, ମୁଁ ତୋତେ କରଜ ଦେବି, ତୋ ଧନ୍ଦା ଚାଲିଲେ ତୁ ଫେରେଇ ଦେବୁ। ହଁ, ତାହା ବି ଠିକ। ଇରଫାନ ଖୁସିରେ ତା ଘରକୁ ଗଲା ଆଉ ରୁକ୍ସାନାକୁ ଏସବୁ କଥା କହିଲା। ଆଲ୍ଲାଙ୍କୁ ଧନ୍ୟବାଦ, ତମକୁ କୋଉ ରାସ୍ତା ତ ମିଳିଲା। ଜଲ୍ଦି ହିଁ ମୋର ଫାଷ୍ଟଫୁଡ ଦୋକାନ ଖୋଲିଯିବ। ଆଶା କରୁଛି ଭଲ ରୋଜଗାର ହବ ଆଉ ଆମର ପରିସ୍ଥିତି ବି ସୁଧୁରିଯିବ। ହବ ହିଁ, ମୁଁ ପ୍ରାର୍ଥନା କରିବି। ମକବୁଲ ଠାରୁ ପଇସା କରଜ ନେଇକି ଇରଫାନ ଶର୍ମାର ମେସିନ୍ କିଣିଲା। ସେ ମକବୁଲ ଠାରୁ ହିଁ ଚିକେନ ନେଇକି ଗଲା ଆଉ ଇରଫାନର ଶର୍ମାର ଦୋକାନ ଆରମ୍ଭ ହେଇଗଲା। ଆରେ ଭାଇ, ଗୋଟେ ଶର୍ମା ଦେବ? ହଁ ହଁ, ଏବେ ଦଉଛି। ଧୀରେ ଧୀରେ ଇରଫାନର ଶର୍ମାର ଦୋକାନରେ କଷ୍ଟମର ମାନଙ୍କର ଭିଡ଼ ଜମିବାକୁ ଲାଗିଲା। ଆପଣଙ୍କ ଶର୍ମାର ଟେଷ୍ଟ ବହୁତ ବଢିଆ ଭାଇ। ହବ ହିଁ, ସବୁ ମସଲା ମୁଁ ଘରେ ହିଁ ତିଆରି କରୁଛି। ୱାହ, ବଢିଆ ମଜା ଆସିଗଲା ଭାଇ ଶୋରମା ଖାଇକି। ଇରଫାନ ଖୁସି ଥିଲା କି ତାର ଶର୍ମା ଲୋକମାନଙ୍କୁ ପସନ୍ଦ ଆସୁଥିଲା। ତାର ଗ୍ରାହକମାନେ ବଡ଼ ଆନନ୍ଦରେ ଶର୍ମା ଖାଉଥିଲେ। ଦିନେ ଘରେ ବସିକି ସେ ସପ୍ତାହର ରୋଜଗାର ଗଣୁଥିଲା। 4000 ଟଙ୍କାର ଲାଭ ହେଇଛି। ଏଥିରୁ 2000 ଟଙ୍କା ଆମ ଘର ଖର୍ଚ୍ଚ ଓ ସାମାନ ପାଇଁ ରଖୁଛି, ଆଉ 2000 ଟଙ୍କା ମକବୁଲ ଭାଇଙ୍କର କରଜ ଫେରେଇ ଦଉଛି। ହଁ ହଁ, ଏଇଟା ଠିକ ରହିବ। ଏମିତି ଯଦି ଚାଲିବ ତେବେ ଜଲ୍ଦି ମକବୁଲ ଭାଇଙ୍କର ସବୁ ଋଣ ମୁଁ ସୁଝିଦେବି। ବିଲକୁଲ। ସେଦିନ ଇରଫାନ ମକବୁଲକୁ ପ୍ରଥମ କିସ୍ତି ଫେରେଇ ଦେଲା। ଲାଗୁଛି ତୋର ଧନ୍ଦା ବହୁତ ଭଲରେ ଚାଲିଛି ଇରଫାନ। ହଁ ଭାଇ, ଆଶା କରୁଛି ଏମିତି ହିଁ ଚାଲୁଥାଉ। ହଁ ହଁ, ନିଶ୍ଚୟ ଚାଲିବ, ତୁ ଏମିତି ହିଁ ପରିଶ୍ରମ କରିଚାଲ। ହଁ ଭାଇ, କରିବି। ଇରଫାନ ରୋଜ ସନ୍ଧ୍ୟାବେଳେ ନିଜ ଶର୍ମାର ଦୋକାନ ଲଗାଏ ଆଉ ସିଏ ଆସିଲା ମାତ୍ରେ ହିଁ ଗ୍ରାହକମାନଙ୍କର ଭିଡ଼ ଲାଗିଯାଉଥିଲା। ଗୋଟେ ଶର୍ମା ଦବ? ମତେ ବି ଗାର୍ଲିକ ଶର୍ମା ପାର୍ସଲ ଦିଅ। ମତେ ବି ଶର୍ମା ଦିଅ। ଆଜ୍ଞା, ଏବେ ଦଉଛି। ଦୋକାନ ଖୋଲିବା ଠାରୁ ବନ୍ଦ ହେବା ପର୍ଯ୍ୟନ୍ତ ଇରଫାନର ହାତ ଚାଲୁଥାଏ। କଷ୍ଟମର୍ସ ଆସି ଚାଲିଥିଲେ। ସବୁଦିନ ରାତି 10ଟା ବେଳେ ଇରଫାନ ଦୋକାନ ବନ୍ଦ କରୁଥିଲା ଆଉ ନିଜ ରୋଜଗାର ଦେଖିକି ସେ ବହୁତ ଖୁସି ହଉଥିଲା। ଜୁବେର ରୋଜ ଇରଫାନର ଦୋକାନରେ ଭିଡ଼ ଦେଖୁଥିଲା। ଶର୍ମାର ବିଜନେସ୍ ତ ବହୁତ ଭଲ ଲାଭ ହଉଛି। ମତେ ବି ଶର୍ମାର ବିଜନେସ୍ କରିବା ଦରକାର। ଇରଫାନ ତ 50 ଟଙ୍କାରେ ଶର୍ମା ବିକ୍ରି କରୁଛି, ମତେ ୟାଠାରୁ କମ ଦାମରେ ବିକ୍ରି କରିବାକୁ ହବ, ତେବେ ଯାଇକି ଲୋକମାନେ ମୋ ଠାରୁ ଶର୍ମା କିଣିବେ। ଜୁବେର ହିସାବ କରିବାକୁ ଲାଗିଲା ଯେ ସେ କେମିତି ଶର୍ମାର ଦାମକୁ କମ କରିପାରିବ। ମତେ ଶସ୍ତା ଚିକେନ ଖୋଜିବାକୁ ହବ। ଆଉ ଶସ୍ତା ଚିକେନ ଖୋଜି ଖୋଜି ଜୁବେର କେତେ ସାରା ଚିକେନ ଦୋକାନକୁ ଗଲା। ସବୁ ଜାଗାରେ ତାକୁ ଗୋଟେ ଦାମ ହିଁ ମିଳୁଥିଲା। ଶେଷରେ ସେ ଅକ୍ରମର ସପକୁ ଗଲା। ଅକ୍ରମ ବେଇମାନ କିସମର ଲୋକ ଥିଲା। ଆରେ ଭାଇ, ମତେ ଚିକେନ 10 କିଲୋ ଦରକାର ପ୍ରତିଦିନ, କିନ୍ତୁ ଦାମ କମ କରିବା ଦରକାର। ତେବେ ତ ଗୋଟେ ରାସ୍ତା ଅଛି, ତୁ ମରି ଯାଇଥିବା ଚିକେନ କିଣିନେ। ମରି ଯାଇଥିବା କୁକୁଡ଼ା ତତେ 50 ଟଙ୍କାରେ ହିଁ ମିଳିବ। କିନ୍ତୁ ମରି ଯାଇଥିବା କୁକୁଡ଼ାରେ କିଛି ଅସୁବିଧା ହବନି ତ? ଆରେ ନାହିଁ ନାହିଁ, ଲୋକମାନଙ୍କ ପାଖକୁ ମରି ଯାଇଥିବା କୁକୁଡ଼ା ହିଁ ତ ଯାଏ। କାହାର ବୋପା ବି ବୁଝିପାରିବନି ଯେ ଯେଉଁ କୁକୁଡ଼ା ସେ ଖାଉଛନ୍ତି ତାହା ଜିଅନ୍ତା କଟା ଯାଇଛି ନା ମଲା। କିନ୍ତୁ ଏଥିରେ ଶରୀର ଉପରେ କୌଣସି ଅସୁବିଧା ହବନି ତ? ଆରେ ଭାଇ, କିଛି ହବ ନାହିଁ, ସେମିତିରେ ବି ଯେବେ ଆମେ କୁକୁଡ଼ାମାନଙ୍କୁ ଏଠାରୁ ସେଠାକୁ ନେଇଯାଉଛୁ, ତେବେ ରାସ୍ତାରେ କିଛି କୁକୁଡ଼ା ଦବିକି ମରିଯାଉଛନ୍ତି। ୟାକୁ ଖାଇଲେ କିଛି ବି ଅସୁବିଧା ହବନି। ଠିକ ଅଛି, ତେବେ ଆମେ ଡିଲ୍ ପକ୍କା କରିବା। ତମେ ପ୍ରତିଦିନ ମତେ 10 କିଲୋ ଚିକେନ ମତେ କିଲୋ 50 ଟଙ୍କା ହିସାବରେ ଦବ। ପକ୍କା। ଜୁବେର ସ୍ୱର୍ମା ବନେଇବାର ମେସିନ୍ କିଣିଲା ଆଉ ପୁଣି ଇରଫାନର ସ୍ୱର୍ମା ଦୋକାନ ସାଇଡରେ ହିଁ ସେ ତାର ଦୋକାନ ଖୋଲିଲା। ଜୁବେର ଗୋଟେ ବୋର୍ଡରେ ତାର ଦାମ ଲେଖିଦେଲା। ଜୁବେର 50 ଟଙ୍କାରେ ସ୍ୱର୍ମା ବିକ୍ରି କରୁଥିଲା। ଏବେ ଯେତେବେଳେ ଲୋକମାନେ ସେଠାରେ ପହଞ୍ଚିଲେ, ତେବେ ବହୁତ ଲୋକ ଜୁବେରର ଶସ୍ତା ଦାମ ଦେଖିକି ତା ଦୋକାନ ଆଡ଼କୁ ଚାଲିଗଲେ। କିନ୍ତୁ ଏବେ କିଛି ଏମିତି ଗ୍ରାହକ ଥିଲେ ଯେଉଁମାନେ ଇରଫାନର ଦୋକାନରେ ହିଁ ସ୍ୱର୍ମା ଖାଇବାକୁ ଆସୁଥିଲେ। ଭାଇ, ତମର ତ ଶର୍ମା ଭଳି ସ୍ୱାଦ ସେଠାରେ ନାହିଁ। କିଛି ତ ଗଡ଼ବଡ଼ ଅଛି। ତାକୁ 50 ଟଙ୍କାରେ ଶର୍ମା ଠିକ୍ ଲାଗୁଛି, ସେଥିପାଇଁ ସେ ବିକ୍ରି କରୁଛି। ତାହା ବି ଠିକ୍, କିନ୍ତୁ ଯେଉଁମାନେ ସବୁବେଳେ ଖାଉଛନ୍ତି ସେମାନେ ତମ ପାଖକୁ ହିଁ ଫେରିବେ। ଭାଇ, ତମେ ଚିନ୍ତା କରନି ଜମା। ହଁ, ମତେ ମୋ ଆଲ୍ଲାଙ୍କ ଉପରେ ପୁରା ଭରସା ଅଛି। ସେଦିନ ଇରଫାନ ମକବୁଲ ଭାଇଙ୍କ ସାଙ୍ଗରେ ଦେଖାହେଲା। କଣ ହେଲା ଇରଫାନ, ଆଜି ତୋର ଚେହେରା ଏତେ ଉତୁରି ଯାଇଛି କାହିଁକି? ଏବେ କଣ କହିବି ଭାଇ, ଜୁବେର ଶର୍ମାର ଦୋକାନ ଖୋଲିଛି ଆଉ ସେ ଶର୍ମା 50 ଟଙ୍କାରେ ବିକ୍ରି କରୁଛି। ଏତେ ଶସ୍ତା କେମିତି, ତାହା ତ ମୁଁ ବୁଝିପାରୁନି ଭାଇ। ନିଶ୍ଚୟ ସେ କିଛି ଗୋଳମାଳ କରୁଛି, ଆମକୁ ପତା ଲଗେଇବା ଦରକାର, କିନ୍ତୁ କେମିତି? ଚାଲ ମୋ ସାଙ୍ଗରେ। ସେଦିନ ଇରଫାନ ଆଉ ମକବୁଲ ଜୁବେରର ପିଛା କରିଲେ। ସେମାନେ ଦେଖିଲେ ଯେ ଜୁବେର ଅକ୍ରମ ଚିକେନ ଦୋକାନକୁ ଗଲା। ଏବେ ବୁଝିଲି କଣ ଯେ ଅକ୍ରମ ଏକ ନମ୍ବରର ବେଇମାନ ଅଟେ। ସେ ପ୍ରତିଦିନ କୁବେରକୁ ମରି ଯାଇଥିବା କୁକୁଡ଼ାକୁ ଶସ୍ତା ଦାମରେ ବିକ୍ରି କରୁଛି। କିନ୍ତୁ ଏହା ତ ଭଲ କଥା ନୁହେଁ, ଲୋକମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ଏବେ ଆମେ କଣ କରିବା ଦରକାର? ଦୁଇ ଜଣ ଭାବିବାକୁ ଲାଗିଲେ ଯେ ସେମାନେ ଜୁବେର ଆଉ ଅକ୍ରମକୁ କେମିତି ରୋକିପାରିବେ। ସେତିକି ବେଳେ ମକବୁଲକୁ ମନେ ପଡ଼ିଲା ଯେ ତାଙ୍କ ଇଲାକାରେ ଗୋଟେ ଫୁଡ୍ ଇନ୍ସପେକ୍ସନର ଅଫିସ ଅଛି, ଯେଉଁଠି ଫୁଡ୍ର କମ୍ପ୍ଲେଣ୍ଟ କରାଯାଇପାରିବ। ଆମକୁ ଫୁଡ୍ ଇନ୍ସପେକ୍ଟରଙ୍କ ଅଫିସକୁ ଯାଇକି କମ୍ପ୍ଲେନ କରିବାକୁ ହବ। ଠିକ ଅଛି। ଇରଫାନ ଆଉ ମକବୁଲ ଫୁଡ୍ ଅଫିସକୁ ଗଲେ ଆଉ ସେଠାରେ ସେମାନେ ବଡ଼ ଅଫିସରଙ୍କୁ ଜୁବେରର ବେଇମାନିର କମ୍ପ୍ଲେଣ୍ଟ କରିଲେ। ଆମକୁ ସେ ଶୋରମାର ପରୀକ୍ଷା କରିବାକୁ ହବ। ଫୁଡ୍ ଅଫିସର ଜୁବେରର ଶୋରମା ଦୋକାନରେ ପହଞ୍ଚିଗଲେ ଆଉ ସେଠାରେ ରଖିଥିବା ଚିକେନ ଓ ରୁଟିର ପରୀକ୍ଷା କରିବାକୁ ଲାଗିଲେ। ସାର୍, ସାର୍, କିଛି ସେଟଲମେଣ୍ଟ କରିବା। ତମେ ଲୋକମାନଙ୍କ ଜୀବନ ସାଙ୍ଗରେ ଖେଳୁଛ ଆଉ ଆମକୁ ଲାଞ୍ଚ ଦେବା କଥା କହୁଛ। ଅଫିସର ସାମ୍ପଲ ନେଲେ ଆଉ ଟେଷ୍ଟ କଲେ। ସାର୍, ଏହି ଚିକେନ ଖାଇବା ଲାୟକ ନୁହେଁ। ୟାକୁ ଖାଇଲେ ଶରୀର ବହୁତ ଜଲ୍ଦି ଖରାପ ହେଇଯିବ। ୟାଙ୍କୁ ଜଲ୍ଦି ପୋଲିସ ହାତରେ ଦେଇଦିଅ। ପୁଲିସ ଜୁବେରକୁ ଆରେଷ୍ଟ କରିନେଲା ଆଉ ପୁଣି ଅକ୍ରମକୁ ବି ଆରେଷ୍ଟ କରିନେଲା। ସମସ୍ତଙ୍କୁ ଜୁବେରର ବେଇମାନି ବିଷୟରେ ଜଣା ପଡ଼ିଗଲା ଆଉ ଆଉ ଥରେ ପୁଣି ଇମାନଦାର ଇରଫାନର ଦୋକାନକୁ କଷ୍ଟମର୍ସ ଫେରି ଆସିଲେ। ଇରଫାନର ଅସୁବିଧା ଦୂର ହେଇଗଲା ଆଉ ଲୋଭୀ ଶର୍ମାବାଲା ଜୁବେରକୁ ତାର କର୍ମର ଦଣ୍ଡ ବି ମିଳିଗଲା। ସବୁବେଳେ ମନେ ରଖନ୍ତୁ, ସବୁ ସେହି ଜିନିଷ ଯାହା ଶସ୍ତା ହେଇଥାଏ ତାହା ଭଲ ହେଇନଥାଏ। ସଙ୍ଗମ ନଗର ନାମରେ ଗୋଟିଏ ଗାଁ ଥିଲା, ଯାହା ନିଜର ଖାଦ୍ୟ ସାମଗ୍ରୀ ପାଇଁ ପ୍ରସିଦ୍ଧ ଥିଲା। ଦୂର ଦୂରରୁ ସଙ୍ଗମ ନଗରକୁ ଲୋକମାନେ ଖାଇବା ପାଇଁ ଆସୁଥିଲେ। ସଙ୍ଗମ ନଗରର ବଜାରରେ ସବୁ ଦୋକାନ ଖାଇବା ଦୋକାନ ହିଁ ଥିଲା। କିଛି ଦୋକାନ ଢାବା, କିଛିରେ ଚାଇନିଜ, କିଛିରେ ବିରିୟାନୀ ମିଳୁଥିଲା। ସମସ୍ତେ ନିଜ ନିଜର ହୋଟେଲ ଚଳାଇ ବହୁତ ଖୁସିରେ ଥିଲେ। ଆରେ ସ୍ୱାମୀ, କେମିତି ଚାଲିଛି ତୁମର କାମ? ବହୁତ ବଢିଆ। ସକାଳେ ଷ୍ଟଲ ଖୋଲିବା ପରେ କଷ୍ଟମର ମାନଙ୍କ ଭିଡ ଲାଗିଯାଏ। ଆରେ ବହୁତ ବଢିଆ। ମୋର ଢାବା ମଧ୍ୟ ଭଲରେ ଚାଲୁଛି। ଦ୍ୱିପହର ଖାଇବାଠୁ ନେଇ ରାତି ପର୍ଯ୍ୟନ୍ତ ଅନେକ କଷ୍ଟମର ଆସୁଅଛନ୍ତି। ମୋର ଚାଇନିଜ କର୍ଣ୍ଣର ତ କେବଳ ରାତିରେ ହିଁ ଠିକରେ ଚାଲେ। ସେଇଟା ତ ଠିକ କଥା, କିନ୍ତୁ ତୋ କର୍ଣ୍ଣରରେ ସବୁଠୁ ବେଶୀ ଭିଡ ଲାଗି ରହିଥାଏ। ହଁ, ରହିବ ନା, ଚାଇନିଜ ଖାଦ୍ୟ ଭାରତରେ ସବୁଠୁ ବେଶୀ ପସନ୍ଦ କରାଯାଏ। ଆରେ ମୁଁ ଏ କଥା ସହମତ ନୁହେଁ। ସାଉଥ ଇଣ୍ଡିଆନ ଖାଦ୍ୟ ଆମ ଭାରତରେ ବହୁତ ପସନ୍ଦ କରାଯାଏ। ମତେ ତ ଲାଗୁଛି ପଞ୍ଜାବର ଆଳୁ ପରଟାକୁ ବେଶୀ ପସନ୍ଦ କରନ୍ତି ଲୋକେ। ଏମିତି କେହି ବି ନଥିବେ ଯିଏ ଆଳୁ ପରଟାକୁ ପସନ୍ଦ କରନ୍ତିନି। ଚାଇନିଜ ତ ସମସ୍ତେ ଖାଆନ୍ତି, ଆମର ଇଡଲି ବି ସମସ୍ତେ ଖାଉଛନ୍ତି। ତେବେ କେମିତି ଜଣା ପଡିବ ଯେ ସବୁଠୁ ପସନ୍ଦିଆ ଖାଦ୍ୟଟା କଣ? ଆମକୁ କୌଣସି ଜଣେ ବୁଦ୍ଧିମାନ ଲୋକକୁ ଇଏ କଥା ପଚାରିବାକୁ ହବ। ଗାଁର ବୁଢା ଦାଦା ଅଛନ୍ତି, ସେ ଜୀବନ ସାରା ରୋଷେଇ କାମ କରିଛନ୍ତି, ସେ ବିଷୟରେ ଅବଶ୍ୟ ଜାଣିଥିବେ। ଚାଲ ତାଙ୍କୁ ଯାଇ ପଚାରିବା। ହଁ ଚାଲ ତାଙ୍କୁ ପଚାରିବା। 3 ଜଣ ହୋଟେଲ ମାଲିକ ବୁଢା କକା ପାଖକୁ ଗଲେ। ଆରେ କଥା କଣ କି ଆଜି ତମେ 3 ଜଣ ଏଠାକୁ ଏକା ସହିତ ଆସିଛ? କାକା, ତୁମେ ଆମକୁ କୁହ ଯେ ଭାରତର ସବୁଠୁ ପସନ୍ଦ ଖାଦ୍ୟ କଣ? ପଞ୍ଜାବୀ, ସାଉଥ ଇଣ୍ଡିଆନ ନା ଚାଇନିଜ? ଆଉ ଏବେ ତ ଏହା ଗୋଟିଏ ବେକାର ପ୍ରଶ୍ନ। ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟକୁ ପସନ୍ଦ କରାଯାଏ। ଏହା କହିବା କଠିନ ଯେ ଏମାନଙ୍କ ମଧ୍ୟରୁ ପସନ୍ଦିଆ ଭାରତୀୟ ଖାଦ୍ୟ କେଉଁଟା। ତେବେ ଆମେ ଏ ବିଷୟରେ କେବେ ବି ଜାଣିପାରିବୁନି। ଗୋଟିଏ ରାସ୍ତା ଅଛି, ତାହା ହେଲା ପ୍ରତିଯୋଗିତା। ଆରେ ତାହା ପୁଣି କିପରି? କେମିତି ପ୍ରତିଯୋଗିତା? ଆମକୁ ଟିକେ ଭଲ ଭାବରେ କୁହ। ତୁମେ 3 ଜଣ ବହୁତ ପରିମାଣରେ ରୋଷେଇ କର ଭିନ୍ନ ଭିନ୍ନ ଖାଦ୍ୟ, ଆଉ ତାକୁ ଲୋକମାନଙ୍କ ଆଗରେ ରଖିଦିଅ। ଲୋକମାନେ ତାକୁ ଖାଇ ତୁମକୁ ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ ଜଣାଇ ଦେବେ। ଆଚ୍ଛା, ତାହେଲେ ସେ ଆମକୁ କେମିତି କହିବେ କି? ଏ କଣ କହୁଛନ୍ତି ତାକୁ ଲାଇକ୍। ସେମାନଙ୍କୁ ଯାହାର ଖାଦ୍ୟ ଭଲ ଲାଗିବ ସେ ସେଇ ଖାଦ୍ୟ ଆଗରେ ଲାଇକ୍ର ଚିହ୍ନ ଲଗାଇ ଦେବେ। ଆରେ ୱାହ, ଏହା ତ ବହୁତ ଭଲ ଉପାୟ। ଏଥିରେ ଅନେକ ଲୋକମାନଙ୍କୁ ଆମ ଖାଦ୍ୟର ସ୍ୱାଦ ମଧ୍ୟ ମିଳିଯିବ, ଆଉ ତା ସାଙ୍ଗରେ ଆମର ପ୍ରଚାର ମଧ୍ୟ ହବ, ଆମର ଦୋକାନ ଫେମସ୍ ହୋଇଯିବ। ଆପଣଙ୍କ ଏହି ଉପାୟ ମତେ ମଧ୍ୟ ଠିକ ଲାଗୁଛି, ଆପଣଙ୍କୁ ଧନ୍ୟବାଦ। ବୁଢା କକାର ଆଇଡିଆ ଅନୁସାରେ 3ଟି ହୋଟେଲର ମାଲିକର ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିବା ଆରମ୍ଭ କରିଦେଲେ। ସବୁ ଗାଁରେ ପୋଷ୍ଟର ଲାଗିଗଲା। ଏହି ପ୍ରତିଯୋଗିତା ଏତେ ଅଲଗା ଥିଲା ଯେ ଅତି ଶୀଘ୍ର ଭାଇରାଲ ହୋଇଗଲା। ଆଉ ଏହି ପ୍ରତିଯୋଗିତାକୁ ପ୍ରସାରଣ କରିବା ପାଇଁ ନ୍ୟୁଜ୍ ରିପୋର୍ଟର ମଧ୍ୟ ସେଠାକୁ ଆସିଥିଲେ। ପ୍ରତିଯୋଗିତାକୁ ଗାଁର ପଡ଼ିଆରେ ଆୟୋଜିତ କରାଯାଇଥିଲା, ଯେଉଁଠାରେ 3ଟି ହୋଟେଲର ମାଲିକ ଏବଂ ତାଙ୍କର ରୋଷେଇଆ ଭୋଜନ ତିଆରି କରିବାର ପ୍ରସ୍ତୁତି କରୁଥିଲେ। ହରଦୀପ ବାବୁ, ଆପଣଙ୍କୁ ଏହି ପ୍ରତିଯୋଗିତାର ଆଇଡିଆ କେମିତି ଆସିଲା? ଆରେ ଏଇ ପ୍ରତିଯୋଗିତାର ଆଇଡିଆ ହରଦୀପ ଭାଇକୁ ନାହିଁ, ସେଇ ବୁଢା କକାଙ୍କୁ ଆସିଥିଲା। ଆଚ୍ଛା, ଏହା କାହିଁକି? ଏହା ଏଇଥିପାଇଁ ଯେ ଆମେ ବିଲକୁଲ ବୁଝିପାରୁନଥିଲୁ ଯେ ଭାରତର ସବୁଠୁ ପସନ୍ଦୀୟ ଖାଦ୍ୟ କେଉଁଟା। ତେବେ ଏହି ଜିଆଣ୍ଟ ଖାଦ୍ୟ ପ୍ରତିଯୋଗିତା ଏଇଥିପାଇଁ ହେଉଛି ଯାହାଦ୍ୱାରା ଜଣାପଡ଼ିଯିବ ଭାରତର ପସନ୍ଦିଆ ଖାଦ୍ୟ ବିଷୟରେ। ପଞ୍ଜାବୀ, ସାଉଥ ଇଣ୍ଡିଆନ ନା ଚାଇନିଜ, ଜାଣିବା ପାଇଁ ଦେଖନ୍ତୁ କୁକୁ ଟିଭି। ସବୁ ରୋଷେୟା ନିଜ ନିଜର ରାନ୍ଧିବା ଆରମ୍ଭ କରିଦେଲେ। କିଏ ବଡ଼ ପାତ୍ରରେ ଅଟା ଚକଡୁଥିଲା ତ କିଏ ବଡ଼ ପାତ୍ରରେ ନୁଡୁଲ୍ସ ବଏଲ କରୁଥିଲା। ଅନେକ ଲୋକ ସେଠାରେ ଜମା ହୋଇଥିଲେ। କିଛି ସମୟ ପରେ ବହୁତ ଗୁଡ଼ିଏ ଖାଦ୍ୟ ପ୍ରସ୍ତୁତ ହୋଇସାରିଥିଲା। ସ୍ୱାମୀ ଗୋଟିଏ ବହୁତ ବଡ଼ ମସଲା ଦୋସା ତିଆରି କରିଥିଲା, ରାଜୁ ବିଶାଲ ନୁଡୁଲ୍ସ ଏବଂ ସୁପ୍ ତିଆରି କରିଥିଲା ଏବଂ ହରପ୍ରୀତ ବିଶାଲ ପରଠା ଏବଂ ବଟର ଚିକେନ ତିଆରି କରିଥିଲା। ଏବେ ଏହି ପ୍ରତିଯୋଗିତା ଆରମ୍ଭ ହେବ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ 3 ପ୍ରକାରର ଖାଦ୍ୟକୁ ଖାଇସାରିବା ପରେ ହିଁ ନିଜର ଲାଇକ୍ ଦିଅନ୍ତୁ। ଆପଣଙ୍କ ଲାଇକ୍ ହିଁ ଡିସାଇଡ୍ କରିବ ଯେ ଭାରତର ମନପସନ୍ଦିଆ ଖାଦ୍ୟ କେଉଁଟା। ଏହା ଶୁଣି ଦର୍ଶକମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ି ଚାଲିଲା। ପ୍ରଥମେ ଗୋଟିଏ ଛୋଟ ଛୁଆ ଆସିଲା। ସେ ପ୍ରଥମେ ପରଟା ଖାଇଲା, ତାପରେ ବଡ଼ ମସଲା ଦୋସା ଏବଂ ତାପରେ ନୁଡୁଲ ଖାଇଲା। ଛୁଆଟି ତାର ଲାଇକ୍ ନୁଡୁଲ୍ସକୁ ଦେଲା। ପ୍ରଥମ ଲାଇକ୍ ନୁଡୁଲ୍ସକୁ ମିଳିଛି। ଏହାପରେ ଗୋଟିଏ ଗୋଟିଏ କରି ଲୋକ ଆସିଲେ। କିଛି ଲୋକଙ୍କୁ ପରଟା ଭଲ ଲାଗିଲା ତ ଅନ୍ୟମାନଙ୍କୁ ମସଲା ଦୋସା ଏବଂ ଅନ୍ୟ କେତେ ଲୋକଙ୍କୁ ନୁଡୁଲ୍ସ ଭଲ ଲାଗିଲା। ଚାଇନିଜ ଖାଦ୍ୟକୁ 40ଟା ଲାଇକ୍ ମିଳିଛି, ପଞ୍ଜାବୀ ଖାଦ୍ୟକୁ 39ଟା ଲାଇକ୍ ମିଳିଛି, ଆଉ ସାଉଥ ଇଣ୍ଡିଆନ ଖାଦ୍ୟକୁ 41ଟା ଲାଇକ୍ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଯୋଗିତା ଶେଷ ହୋଇନାହିଁ, ଏବେ ବି 2 ଘଣ୍ଟାର ସମୟ ବାକି ଅଛି। ସ୍ୱାମୀ ଏହା ଦେଖି ମନେ ମନେ ଖୁସି ହେଉଥିଲା ଯେ ସେ ଭାବୁଥିଲା ଏହି ପ୍ରତିଯୋଗିତା ସେ ଜିତିଯିବ। କିଛି ସମୟ ମଧ୍ୟରେ ଅନ୍ୟ ଲୋକମାନେ ଆସିଲେ। ଏମାନେ ମଧ୍ୟ ଗୋଟିଏ ଗୋଟିଏ କରି ସବୁ ଖାଦ୍ୟ ଖାଇଲେ ଏବଂ ନିଜର ଲାଇକ୍ ଦେଲେ। ଏବେ ଏହି ପ୍ରତିଯୋଗିତା ସମାପ୍ତ ହୋଇଯାଇଛି ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ପଞ୍ଜାବୀ, ସାଉଥ ଇଣ୍ଡିଆନ, ଚାଇନିଜ ଖାଦ୍ୟକୁ ସମାନ 100 100 100 ଲାଇକ୍ ମିଳିଛି। ଏହା ଶୁଣି ହରପ୍ରୀତ, ସ୍ୱାମୀ ଏବଂ ରାଜୁ ଚିନ୍ତାରେ ପଡ଼ିଗଲେ। ବାପରେ, ଏବେ କେମିତି ଜାଣିବା ଯେ କୋଉ ଖାଦ୍ୟଟା ଲୋକମାନଙ୍କୁ ବେଶୀ ପସନ୍ଦ ଆସିଲା? କେଜାଣି। ସେତେବେଳେ ସେଠାକୁ ବୁଢା କାକା ଆସିଲେ। ଆପଣ ତ କହିଥିଲେ ଯେ ଆମେ ଏ ପ୍ରତିଯୋଗିତାରୁ ଜାଣିଯିବୁ ଯେ ସବୁଠୁ ପସନ୍ଦର ଖାଦ୍ୟଟି କୋଉଠି। କିନ୍ତୁ ଏଠାରେ ତ 3 ଜଣ ଯାକୁ 100 100ଟା ଲାଇକ୍ସ ମିଳିଛି। ତୁମେ ଏବେ ବି ବୁଝିପାରିଲନି? ଆରେ କି କଥା? ଏହି କଥା ଯେ ତୁମେ 3 ଜଣ ତିଆରି କରିଥିବା ଖାଦ୍ୟକୁ ଭାରତର ଲୋକମାନେ ପସନ୍ଦ କରନ୍ତି। ଖାଦ୍ୟ ଭାରତକୁ ଅଲଗା ନ କରି ଯୋଡ଼ିଥାଏ। ସାଉଥ ଇଣ୍ଡିଆର ଇଡଲିକୁ ଯେପରି ସେଠାରେ ଲୋକମାନେ ପସନ୍ଦରେ ଖାଆନ୍ତି, ତାକୁ ଦିଲ୍ଲୀରେ ମଧ୍ୟ ସେପରି ଭାବରେ ପସନ୍ଦରେ ଖାଆନ୍ତି। ପଞ୍ଜାବର ପରଟା ବେଙ୍ଗାଲର ସବୁ ଘରେ ତିଆରି ହୋଇଥାଏ। ଆଉ ଦେଶୀ ଚାଇନିଜର ସ୍ୱାଦ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବଦଳି ନଥାଏ। ଯେପରି ଭାରତରେ ଗୋଟିଏ ହିଁ ଭାଷା ଚଳି ନଥାଏ, ସେପରି ଭାରତରେ ଗୋଟିଏ ହିଁ ପସନ୍ଦିଆ ଖାଦ୍ୟ ରହିପାରିବ ନାହିଁ, କାରଣ ଭାରତ ତାର ବିବିଧତା ପାଇଁ ହିଁ ପ୍ରସିଦ୍ଧ ଅଟେ। ଏସବୁ ଟିଭିରେ ଲାଇଭ୍ ଚାଲୁଥିଲା। ତେବେ ଦେଖିଲେ ଆପଣ, ଏହି ଜିଆଣ୍ଟ ଫୁଡ୍ କମ୍ପିଟିସନ ଭାରତକୁ ଏକତାରେ ବାନ୍ଧିଦେଲା। ଠିକ୍ କୁହନ୍ତି ଏହି ଗ୍ରାମବାସୀମାନେ, ଏମାନଙ୍କ ଏହି ବୁଢ଼ା କକା ସତରେ ବହୁତ ବୁଦ୍ଧିମାନ। ସଙ୍ଗମ ନଗର ନାମରେ ଗୋଟିଏ ଗାଁ ଥିଲା, ଯାହା ନିଜର ଖାଦ୍ୟ ସାମଗ୍ରୀ ପାଇଁ ପ୍ରସିଦ୍ଧ ଥିଲା। ଦୂର ଦୂରରୁ ସଙ୍ଗମ ନଗରକୁ ଲୋକମାନେ ଖାଇବା ପାଇଁ ଆସୁଥିଲେ। ସଙ୍ଗମ ନଗରର ବଜାରରେ ସବୁ ଦୋକାନ ଖାଇବା ଦୋକାନ ହିଁ ଥିଲା। କିଛି ଦୋକାନ ଢାବା, କିଛିରେ ଚାଇନିଜ, କିଛିରେ ବିରିୟାନୀ ମିଳୁଥିଲା। ସମସ୍ତେ ନିଜ ନିଜର ହୋଟେଲ ଚଳାଇ ବହୁତ ଖୁସିରେ ଥିଲେ। ଆରେ ସ୍ୱାମୀ, କେମିତି ଚାଲିଛି ତୁମର କାମ? ବହୁତ ବଢିଆ। ସକାଳେ ଷ୍ଟଲ ଖୋଲିବା ପରେ କଷ୍ଟମର ମାନଙ୍କ ଭିଡ଼ ଲାଗିଯାଏ। ଆରେ ବହୁତ ବଢିଆ। ମୋର ଢାବା ମଧ୍ୟ ଭଲରେ ଚାଲୁଛି। ଦ୍ୱିପହର ଖାଇବାଠୁ ନେଇ ରାତି ପର୍ଯ୍ୟନ୍ତ ଅନେକ କଷ୍ଟମର ଆସୁଅଛନ୍ତି। ମୋର ଚାଇନିଜ କର୍ଣ୍ଣର ତ କେବଳ ରାତିରେ ହିଁ ଠିକରେ ଚାଲେ। ସେଇଟା ତ ଠିକ କଥା, କିନ୍ତୁ ତୋ କର୍ଣ୍ଣରରେ ସବୁଠୁ ବେଶୀ ଭିଡ଼ ଲାଗି ରହିଥାଏ। ହଁ, ରହିବ ନା। ଚାଇନିଜ ଖାଦ୍ୟ ଭାରତରେ ସବୁଠୁ ବେଶୀ ପସନ୍ଦ କରାଯାଏ। ଆରେ ମୁଁ ଏ କଥା ସହମତ ନୁହେଁ। ସାଉଥ ଇଣ୍ଡିଆନ ଖାଦ୍ୟ ଆମ ଭାରତରେ ବହୁତ ପସନ୍ଦ କରାଯାଏ। ମତେ ତ ଲାଗୁଛି ପଞ୍ଜାବର ଆଳୁ ପରଟାକୁ ବେଶୀ ପସନ୍ଦ କରନ୍ତି ଲୋକେ। ଏମିତି କେହି ବି ନଥିବେ ଯିଏ ଆଳୁ ପରଟାକୁ ପସନ୍ଦ କରନ୍ତିନି। ଚାଇନିଜ ତ ସମସ୍ତେ ଖାଆନ୍ତି, ଆମର ଇଡଲି ବି ସମସ୍ତେ ଖାଉଛନ୍ତି। ତେବେ କେମିତି ଜଣା ପଡ଼ିବ ଯେ ସବୁଠୁ ପସନ୍ଦିଆ ଖାଦ୍ୟଟା କ'ଣ? ଆମକୁ କୌଣସି ଜଣେ ବୁଦ୍ଧିମାନ ଲୋକକୁ ଇଏ କଥା ପଚାରିବାକୁ ହବ। ଗାଁର ବୁଢ଼ା ଦାଦା ଅଛନ୍ତି, ସେ ଜୀବନ ସାରା ରୋଷେଇ କାମ କରିଛନ୍ତି, ସେ ବିଷୟରେ ଅବଶ୍ୟ ଜାଣିଥିବେ। ଚାଲ ତାଙ୍କୁ ଯାଇ ପଚାରିବା। ହଁ ଚାଲ ତାଙ୍କୁ ପଚାରିବା। 3 ଜଣ ହୋଟେଲ ମାଲିକ ବୁଢ଼ା କକା ପାଖକୁ ଗଲେ। ଆରେ କଥା କଣ କି, ଆଜି ତମେ 3 ଜଣ ଏଠାକୁ ଏକା ସହିତ ଆସିଛ? କାକା, ତୁମେ ଆମକୁ କୁହ ଯେ ଭାରତର ସବୁଠୁ ପସନ୍ଦ ଖାଦ୍ୟ କଣ? ପଞ୍ଜାବୀ, ସାଉଥ ଇଣ୍ଡିଆନ ନା ଚାଇନିଜ? ଆଉ ଏବେ ତ ଏହା ଗୋଟିଏ ବେକାର ପ୍ରଶ୍ନ। ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟକୁ ପସନ୍ଦ କରାଯାଏ। ଏହା କହିବା କଠିନ ଯେ ଏମାନଙ୍କ ମଧ୍ୟରୁ ପସନ୍ଦିଆ ଭାରତୀୟ ଖାଦ୍ୟ କେଉଁଟା। ତେବେ ଆମେ ଏ ବିଷୟରେ କେବେ ବି ଜାଣିପାରିବୁନି। ଗୋଟିଏ ରାସ୍ତା ଅଛି, ତାହା ହେଲା ପ୍ରତିଯୋଗିତା। ଆରେ ତାହା ପୁଣି କିପରି? କେମିତି ପ୍ରତିଯୋଗିତା? ଆମକୁ ଟିକେ ଭଲ ଭାବରେ କୁହ। ତୁମେ 3 ଜଣ ବହୁତ ପରିମାଣରେ ରୋଷେଇ କର ଭିନ୍ନ ଭିନ୍ନ ଖାଦ୍ୟ, ଆଉ ତାକୁ ଲୋକମାନଙ୍କ ଆଗରେ ରଖିଦିଅ। ଲୋକମାନେ ତାକୁ ଖାଇ ତୁମକୁ ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ ଜଣାଇ ଦେବେ। ଆଚ୍ଛା, ତାହେଲେ ସେ ଆମକୁ କେମିତି କହିବେ କି? ଏ କଣ କହୁଛନ୍ତି ତାକୁ ଲାଇକ୍। ସେମାନଙ୍କୁ ଯାହାର ଖାଦ୍ୟ ଭଲ ଲାଗିବ ସେ ସେଇ ଖାଦ୍ୟ ଆଗରେ ଲାଇକ୍ର ଚିହ୍ନ ଲଗାଇ ଦେବେ। ଆରେ ୱାହ, ଏହା ତ ବହୁତ ଭଲ ଉପାୟ। ଏଥିରେ ଅନେକ ଲୋକମାନଙ୍କୁ ଆମ ଖାଦ୍ୟର ସ୍ୱାଦ ମଧ୍ୟ ମିଳିଯିବ, ଆଉ ତା ସାଙ୍ଗରେ ଆମର ପ୍ରଚାର ମଧ୍ୟ ହବ। ଆମର ଦୋକାନ ଫେମସ୍ ହୋଇଯିବ। ଆପଣଙ୍କ ଏହି ଉପାୟ ମତେ ମଧ୍ୟ ଠିକ ଲାଗୁଛି। ଆପଣଙ୍କୁ ଧନ୍ୟବାଦ। ବୁଢ଼ା କକାର ଆଇଡିଆ ଅନୁସାରେ 3ଟି ହୋଟେଲର ମାଲିକର ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିବା ଆରମ୍ଭ କରିଦେଲେ। ସବୁ ଗାଁରେ ପୋଷ୍ଟର ଲାଗିଗଲା। ଏହି ପ୍ରତିଯୋଗିତା ଏତେ ଅଲଗା ଥିଲା ଯେ ଅତି ଶୀଘ୍ର ଭାଇରାଲ ହୋଇଗଲା। ଆଉ ଏହି ପ୍ରତିଯୋଗିତାକୁ ପ୍ରସାରଣ କରିବା ପାଇଁ ନ୍ୟୁଜ୍ ରିପୋର୍ଟର ମଧ୍ୟ ସେଠାକୁ ଆସିଥିଲେ। ପ୍ରତିଯୋଗିତାକୁ ଗାଁର ପଡ଼ିଆରେ ଆୟୋଜିତ କରାଯାଇଥିଲା, ଯେଉଁଠାରେ 3ଟି ହୋଟେଲର ମାଲିକ ଏବଂ ତାଙ୍କର ରୋଷେଇଆ ଭୋଜନ ତିଆରି କରିବାର ପ୍ରସ୍ତୁତି କରୁଥିଲେ। ହରଦୀପ ବାବୁ, ଆପଣଙ୍କୁ ଏହି ପ୍ରତିଯୋଗିତାର ଆଇଡିଆ କେମିତି ଆସିଲା? ଆରେ ଏଇ ପ୍ରତିଯୋଗିତାର ଆଇଡିଆ ହରଦୀପ ଭାଇକୁ ନାହିଁ, ସେଇ ବୁଢ଼ା କକାଙ୍କୁ ଆସିଥିଲା। ଆଚ୍ଛା, ଏହା କାହିଁକି? ଏହା ଏଇଥିପାଇଁ ଯେ ଆମେ ବିଲକୁଲ ବୁଝିପାରୁନଥିଲୁ ଯେ ଭାରତର ସବୁଠୁ ପସନ୍ଦୀୟ ଖାଦ୍ୟ କେଉଁଟା। ତେବେ ଏହି ଜିଆଣ୍ଟ ଖାଦ୍ୟ ପ୍ରତିଯୋଗିତା ଏଇଥିପାଇଁ ହେଉଛି ଯାହାଦ୍ୱାରା ଜଣାପଡ଼ିଯିବ ଭାରତର ପସନ୍ଦିଆ ଖାଦ୍ୟ ବିଷୟରେ। ପଞ୍ଜାବୀ, ସାଉଥ ଇଣ୍ଡିଆନ ନା ଚାଇନିଜ, ଜାଣିବା ପାଇଁ ଦେଖନ୍ତୁ କୁକୁ ଟିଭି। ସବୁ ରୋଷେୟା ନିଜ ନିଜର ରାନ୍ଧିବା ଆରମ୍ଭ କରିଦେଲେ। କିଏ ବଡ଼ ପାତ୍ରରେ ଅଟା ଚକଟୁଥିଲା ତ କିଏ ବଡ଼ ପାତ୍ରରେ ନୁଡୁଲ୍ସ ବଏଲ୍ କରୁଥିଲା। ଅନେକ ଲୋକ ସେଠାରେ ଜମା ହୋଇଥିଲେ। କିଛି ସମୟ ପରେ ବହୁତ ଗୁଡ଼ିଏ ଖାଦ୍ୟ ପ୍ରସ୍ତୁତ ହୋଇସାରିଥିଲା। ସ୍ୱାମୀ ଗୋଟିଏ ବହୁତ ବଡ଼ ମସଲା ଦୋସା ତିଆରି କରିଥିଲା। ରାଜୁ ବିଶାଲ ନୁଡୁଲ୍ସ ଏବଂ ସୁପ୍ ତିଆରି କରିଥିଲା ଏବଂ ହରପ୍ରୀତ ବିଶାଲ ପରଠା ଏବଂ ବଟର ଚିକେନ ତିଆରି କରିଥିଲା। ଏବେ ଏହି ପ୍ରତିଯୋଗିତା ଆରମ୍ଭ ହେବ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ 3 ପ୍ରକାରର ଖାଦ୍ୟକୁ ଖାଇସାରିବା ପରେ ହିଁ ନିଜର ଲାଇକ୍ ଦିଅନ୍ତୁ। ଆପଣଙ୍କ ଲାଇକ୍ ହିଁ ଡିସାଇଡ୍ କରିବ ଯେ ଭାରତର ମନପସନ୍ଦିଆ ଖାଦ୍ୟ କେଉଁଟା। ଏହା ଶୁଣି ଦର୍ଶକମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ି ଚାଲିଲା। ପ୍ରଥମେ ଗୋଟିଏ ଛୋଟ ଛୁଆ ଆସିଲା। ସେ ପ୍ରଥମେ ପରଟା ଖାଇଲା, ତାପରେ ବଡ଼ ମସଲା ଦୋସା ଏବଂ ତାପରେ ନୁଡୁଲ ଖାଇଲା। ଛୁଆଟି ତାର ଲାଇକ୍ ନୁଡୁଲ୍ସକୁ ଦେଲା। ପ୍ରଥମ ଲାଇକ୍ ନୁଡୁଲ୍ସକୁ ମିଳିଛି। ଏହାପରେ ଗୋଟିଏ ଗୋଟିଏ କରି ଲୋକ ଆସିଲେ। କିଛି ଲୋକଙ୍କୁ ପରଟା ଭଲ ଲାଗିଲା ତ ଅନ୍ୟମାନଙ୍କୁ ମସଲା ଦୋସା ଏବଂ ଅନ୍ୟ କେତେ ଲୋକଙ୍କୁ ନୁଡୁଲ୍ସ ଭଲ ଲାଗିଲା। ଚାଇନିଜ ଖାଦ୍ୟକୁ 40ଟା ଲାଇକ୍ ମିଳିଛି, ପଞ୍ଜାବୀ ଖାଦ୍ୟକୁ 39ଟା ଲାଇକ୍ ମିଳିଛି ଆଉ ସାଉଥ ଇଣ୍ଡିଆନ ଖାଦ୍ୟକୁ 41ଟା ଲାଇକ୍ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଯୋଗିତା ଶେଷ ହୋଇନାହିଁ। ଏବେ ବି 2 ଘଣ୍ଟାର ସମୟ ବାକି ଅଛି। ସ୍ୱାମୀ ଏହା ଦେଖି ମନେ ମନେ ଖୁସି ହେଉଥିଲା ଯେ ସେ ଭାବୁଥିଲା ଏହି ପ୍ରତିଯୋଗିତା ସେ ଜିତିଯିବ। କିଛି ସମୟ ମଧ୍ୟରେ ଅନ୍ୟ ଲୋକମାନେ ଆସିଲେ। ଏମାନେ ମଧ୍ୟ ଗୋଟିଏ ଗୋଟିଏ କରି ସବୁ ଖାଦ୍ୟ ଖାଇଲେ ଏବଂ ନିଜର ଲାଇକ୍ ଦେଲେ। ଏବେ ଏହି ପ୍ରତିଯୋଗିତା ସମାପ୍ତ ହୋଇଯାଇଛି ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ପଞ୍ଜାବୀ, ସାଉଥ ଇଣ୍ଡିଆନ, ଚାଇନିଜ ଖାଦ୍ୟକୁ ସମାନ 100 100 100 ଲାଇକ୍ ମିଳିଛି। ଏହା ଶୁଣି ହରପ୍ରୀତ, ସ୍ୱାମୀ ଏବଂ ରାଜୁ ଚିନ୍ତାରେ ପଡ଼ିଗଲେ। ବାପରେ, ଏବେ କେମିତି ଜାଣିବା ଯେ କୋଉ ଖାଦ୍ୟଟା ଲୋକମାନଙ୍କୁ ବେଶୀ ପସନ୍ଦ ଆସିଲା? କେଜାଣି। ସେତେବେଳେ ସେଠାକୁ ବୁଢ଼ା କାକା ଆସିଲେ। ଆପଣ ତ କହିଥିଲେ ଯେ ଆମେ ପ୍ରତିଯୋଗିତାରୁ ଜାଣିଯିବୁ ଯେ ସବୁଠୁ ପସନ୍ଦର ଖାଦ୍ୟଟି କୋଉଟି, କିନ୍ତୁ ଏଠାରେ ତ 3 ଜଣ ଯାକୁ 100 100ଟା ଲାଇକ୍ସ ମିଳିଛି। ତୁମେ ଏବେ ବି ବୁଝିପାରିଲନି? ଆରେ କି କଥା? ଏହି କଥା ଯେ ତୁମେ 3 ଜଣ ତିଆରି କରିଥିବା ଖାଦ୍ୟକୁ ଭାରତର ଲୋକମାନେ ପସନ୍ଦ କରନ୍ତି। ଖାଦ୍ୟ ଭାରତକୁ ଅଲଗା ନ କରି ଯୋଡ଼ିଥାଏ। ସାଉଥ ଇଣ୍ଡିଆର ଇଡଲିକୁ ଯେପରି ସେଠାରେ ଲୋକମାନେ ପସନ୍ଦରେ ଖାଆନ୍ତି, ତାକୁ ଦିଲ୍ଲୀରେ ମଧ୍ୟ ସେପରି ଭାବରେ ପସନ୍ଦରେ ଖାଆନ୍ତି। ପଞ୍ଜାବର ପରଟା ବେଙ୍ଗାଲର ସବୁ ଘରେ ତିଆରି ହୋଇଥାଏ। ଆଉ ଦେଶୀ ଚାଇନିଜର ସ୍ୱାଦ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବଦଳି ନଥାଏ। ଯେପରି ଭାରତରେ ଗୋଟିଏ ହିଁ ଭାଷା ଚଳି ନଥାଏ, ସେପରି ଭାରତରେ ଗୋଟିଏ ହିଁ ପସନ୍ଦିଆ ଖାଦ୍ୟ ରହିପାରିବ ନାହିଁ, କାରଣ ଭାରତ ତାର ବିବିଧତା ପାଇଁ ହିଁ ପ୍ରସିଦ୍ଧ ଅଟେ। ଏସବୁ ଟିଭିରେ ଲାଇଭ୍ ଚାଲୁଥିଲା। ତେବେ ଦେଖିଲେ ଆପଣ, ଏହି ଜିଆଣ୍ଟ ଫୁଡ୍ କମ୍ପିଟିସନ ଭାରତକୁ ଏକତାରେ ବାନ୍ଧିଦେଲା। ଠିକ୍ କୁହନ୍ତି ଏହି ଗ୍ରାମବାସୀମାନେ, ଏମାନଙ୍କ ଏହି ବୁଢ଼ା କକା ସତରେ ବହୁତ ବୁଦ୍ଧିମାନ। ରତୁଡା ଗାଁରେ ପାହାଡ଼ ଏବଂ ପଡ଼ିଆ ଦୁଇଟି ଯାକ ଅଛି। ଏହା ସହିତ ହିଁ ଗାଁ ପାଖରେ ଏକ ନଦୀ ମଧ୍ୟ ବହୁଛି, ଯାହା କାରଣରୁ ଏଠିକାର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏହି କାରଣରୁ ପ୍ରତିଦିନ ଏଠାକୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଉଛି। ଏଇଠି ଗାଁ ଲୋକେ ନିଜର ପାଇଁ ବିଭିନ୍ନ ପ୍ରକାରର ବ୍ୟବସାୟ କରୁଛନ୍ତି। ଆସନ୍ତୁ ବନ୍ଧୁଗଣ, ମୋର ଏୟାର ବଲୁନରେ ବସନ୍ତୁ ଆଉ ପବନ ସହିତ କଥା ହୁଅନ୍ତୁ। ନକୁଲ ହେଉଛି ଏହି ଗାଁର ଜଣେ ବାସିନ୍ଦା ଆଉ ତା ପାଖରେ ନିଜର ଅନେକ ଗୁଡ଼ିଏ ଏୟାର ବଲୁନ ଅଛି। ସକାଳ ପହରୁ ବେଲୁନ ନେଇକି ଆସିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି ପର୍ଯ୍ୟଟକ ଆସିନାହାନ୍ତି। ଲାଗୁଛି ଆମ ଗାଁକୁ ପର୍ଯ୍ୟଟକ ଆସିବା କମ୍ କରିଦେଲେଣି। ଏମିତିରେ ତ ଘର କିପରି ଚଳିବ? କିଛି ତ କରିବାକୁ ହେବ। ନକୁଲକୁ ଜୋରରେ ଭୋକ ଲାଗେ ଆଉ ସିଏ ଖାଇବା ପାଇଁ ସେହି ପାଖରେ ଥିବା ଏକ ରେଷ୍ଟୁରାଣ୍ଟକୁ ଚାଲିଯାଏ। ଆରେ ସୁରଜ ଭାଇ, ଗୋଟେ ଥାଳି ଖାଇବାକୁ ବାଢ଼ି ଦିଅ, ବହୁତ ଭୋକ ଲାଗୁଛି। କ'ଣ ଖାଇବ, ଡାଲି ଭାତ ନା ରୁଟି ଭଜା? ଥାଳିରେ ଯାହା ବି ହେଉଛି ତାହା ଦେଇଦିଅ। ଆଉ କାମଧନ୍ଦା କିପରି ଚାଲିଛି ଏବେ ତମର? କ'ଣ କହିବି ଭାଇ, ସକାଳ ପହରୁ ଜଣେ ବି ପର୍ଯ୍ୟଟକ ଆସିନାହାନ୍ତି। ସବୁ ବଲୁନ୍ ପ୍ରସ୍ତୁତ କରି ରଖିଛି, କିନ୍ତୁ କିଛି ହେଲେ ଫାଇଦା ନାହିଁ। ଆରେ ଆସିଯିବେ ନା, ଜମା ଚିନ୍ତା କରନି, ଖାଇବା ଖାଇନିଅ, ସେ ପର୍ଯ୍ୟନ୍ତ କିଏ ନା କିଏ ଆସିଯିବ। ସୁରଜ ନକୁଲ ପାଇଁ ଖାଇବାକୁ ବାଢ଼ିଦିଏ। ନକୁଲ ଖାଇବା ଆରମ୍ଭ କରିଦିଏ। କିଛି ସମୟ ପରେ ସେଠାକୁ କିଛି ପର୍ଯ୍ୟଟକ ଆସନ୍ତି ଆଉ ନକୁଳକୁ ଦେଖା କରନ୍ତି। ଆମେ କେବେଠୁ ଆପଣଙ୍କୁ ଖୋଜି ଚାଲିଛୁ, ଆମକୁ ଏୟାର ବେଲୁନରେ ଉଡ଼ିବାର ଅଛି। ଠିକ ଅଛି, ଚାଲନ୍ତୁ ଏବେ ଯିବା। ନକୁଲ ନିଜର ଖାଇବା ଅଧାରେ ହିଁ ଛାଡ଼ି ଦେଇ ଯିବାକୁ ଲାଗେ, କିନ୍ତୁ ସେତେବେଳେ ସେଠାକୁ ସୁରଜ ଆସିଯାଏ। ଆରେ ଭାଇ, ଖାଇବା ଅଧାରେ ଛାଡ଼ିକି କାହିଁକି ଚାଲି ଯାଉଛ? ପୁରା ଖାଇନିଅ, ପୁଣି ଚାଲିଯିବ। ସୁରଜ ପର୍ଯ୍ୟଟକଙ୍କୁ ମଧ୍ୟ ବି ଖାଇବା ପାଇଁ କହିଦିଏ। ଆପଣମାନେ ବି ଭୋକରେ ଥିବେ, ଖାଇବା ଖାଆନ୍ତୁ, ତାପରେ ଚାଲିଯିବେ। ଗରମ ଗରମ ଖାଇବା ଅଛି, ନହେଲେ ସବୁ ଶେଷ ହେଇଯିବ। ଠିକ ଅଛି, ଆମ ଚାରି ଜଣଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ଥାଳି ବାଢ଼ି ଦିଅନ୍ତୁ। ସୁରଜ ସେହି ଚାରି ଜଣଙ୍କ ପାଇଁ ମଧ୍ୟ ଖାଇବାକୁ ବାଢ଼ିଦିଏ। ଏବେ ନକୁଲ ଖାଇବା ଖାଇସାରିଛି ଆଉ ସିଏ ପର୍ଯ୍ୟଟକଙ୍କୁ ଅପେକ୍ଷା କରି ରହିଛି। ପର୍ଯ୍ୟଟକ ଧୀରେ ଧୀରେ ଖାଇବା ଖାଆନ୍ତି, ଯେଉଁଥିରେ ବହୁତ ସମୟ ବ୍ୟତୀତ ହେବାକୁ ଲାଗେ। ମୁଁ ପ୍ରସ୍ତୁତ ଅଛି, ଆପଣମାନେ ଟିକେ ଜଲ୍ଦି ଖାଇ ନିଅନ୍ତୁ, ନହେଲେ ପରେ ବହୁତ ଜୋରରେ ପବନ ବହିବାକୁ ଲାଗେ ଆଉ ପୁଣି ଆମେମାନେ ଆଉ ଉଡ଼ି ପାରିବାନି। ଆରେ ଭାଇ, ଖାଇବାକୁ ଦିଅ ଏମାନଙ୍କୁ, ବିଚାରେ ବହୁତ ଭୋକରେ ଅଛନ୍ତି। ମସ୍ତି ତ ପରେ ମଧ୍ୟ କରିପାରିବେ। ଆଉ କିଛି ନେଇକି ଆସିବି କି ଭାଇମାନେ ଆପଣଙ୍କ ପାଇଁ? ହଁ, କିଛି ରୁଟି ଆଉ ଟିକେ ଡାଲି ନେଇକି ଆସ। ସୁରଜ ରୁଟି ଆଉ ଡାଲି ନେଇକରି ଆସେ। ଖାଇବା ସରିବା ପରେ ଚାରିଜଣ ପର୍ଯ୍ୟଟକ ବଲୁନରେ ଉଡ଼ିବା ପାଇଁ ମନା କରିଦିଅନ୍ତି। ବହୁତ ଅଧିକ ଖାଇବା ଖାଇନେଲୁ, ଏବେ ତ ଆଉ କିଛି କରିବାକୁ ମନ ହିଁ ହେଉନି। ଆଜି ଛାଡ଼ି ଦିଅନ୍ତୁ, ପୁଣି କେବେ ଦେଖିନେବା। ମୁଁ କେବେଠୁ ଆପଣମାନଙ୍କୁ ଅପେକ୍ଷା କରି ରହିଛି। ଯଦି ଉଡ଼ିବାର ନଥିଲା ତେବେ ପ୍ରଥମରୁ କହିଦେଇଥାନ୍ତ, ମୁଁ ଅପେକ୍ଷା କରିନଥାନ୍ତି। ମୁଁ ମୋର ବଲୁନ୍ ପାଖକୁ ଚାଲି ଯାଇଥାନ୍ତି, କିଏ ଜାଣେ ମୋତେ ସେଇଠି କିଏ ମିଳିଯାଇଥାନ୍ତା। ଆରେ ଭାଇ, ଏତେ ରାଗି କାହିଁକି ଯାଉଛ? ଆଜି ଯଦି କିଏ ଆସିଲାନି ତେବେ କାଲି ଆସିଯିବ। ଏ ଲୋକମାନେ ଆସୁଥିଲେ ତ ଆପଣ ୟାଙ୍କୁ ଜବରଦସ୍ତି ଖାଇବା ପାଇଁ ବସାଇ ଦେଲେ। ଆପଣଙ୍କର ତ ଠିକରେ ଚାଲିଛି, ମୋର ହିଁ କାମ ହେଲାନି ଆପଣଙ୍କ ଚକ୍କରରେ। ନକୁଲ ରାଗରେ ସେଠାରୁ ଚାଲିଯାଏ। ଆଜି ତାର ଗୋଟେ ଟଙ୍କା ବି ରୋଜଗାର ହେଲା ନାହିଁ। ଏଥିପାଇଁ ସିଏ ମୁହଁକୁ ଶୁଖେଇ ନିଜର ବଲୁନକୁ ଗୋଟେ ଜାଗାରେ ବାନ୍ଧିଦିଏ ଆଉ ଘରକୁ ଚାଲିଯାଏ। କାଲିଠୁ ମୁଁ ଟିକେ ଜଲ୍ଦି ଚାଲିଯିବି, ଆଉ ନିଜ ଗ୍ରାହକଙ୍କୁ ଅନ୍ୟ କୋଉଠିକି ଯିବାକୁ ଦେବିନି। ଆଗାମୀ ଦିନ ନକୁଲ ଟିକେ ଜଲ୍ଦି ହିଁ ଚାଲିଯାଏ। ଆଜି ବହୁତ ଗୁଡ଼ିଏ ଲୋକ ଏଠାକୁ ବୁଲିବାକୁ ଆସିଛନ୍ତି ଆଉ ସବୁ ଲୋକ ଏୟାର ବଲୁନରେ ଉଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ଖାଇବା ମଧ୍ୟ ଖାଇବାର ଅଛି। କିନ୍ତୁ ନକୁଲ ଖାଇବା ପାଇଁ ସେମାନଙ୍କୁ ମନା କରିଦିଏ। ଆଜି ପାଣିପାଗ ବହୁତ ଭଲ ଅଛି, ଖାଇବା ତ ଆମେ ପରେ ମଧ୍ୟ ଖାଇପାରିବା, କିନ୍ତୁ ଯଦି ପବନ ଜୋରରେ ବହିବାକୁ ଲାଗିବ ତାପରେ ଆମେ ଆଉ ଉଡ଼ି ପାରିବାନି। ନକୁଲର କଥା ଶୁଣି ସବୁ ପର୍ଯ୍ୟଟକ ରାଜି ହୋଇଗଲେ। ଏଥିପାଇଁ ସେମାନେ ସବୁ ତା ସହିତ ଏୟାର ବଲୁନରେ ଏନ୍ଜୟ କରିବା ପାଇଁ ଚାଲିଯାଆନ୍ତି। ନକୁଲ ସମସ୍ତଙ୍କର ଟିକଟ କାଟିଦିଏ ଆଉ ସେ ସମସ୍ତଙ୍କୁ ଏୟାର ବଲୁନରେ ବସାଇ ପବନକୁ ଗରମ କରି ଏୟାର ବଲୁନ ଉପରକୁ ପବନରେ ଉଠାଇବାକୁ ଲାଗେ। ସମସ୍ତେ ବହୁତ ମଜା କରୁଛନ୍ତି। ଓହୋ ୱାଓ, ବଢିଆ! ଉପରେ ପବନରେ ଉଡ଼ିବାର ମଜା ହିଁ ଅଲଗା। ୟେସ୍, ଆରେ ଯଦି ପ୍ରଥମରୁ ଜଣା ପଡ଼ିଥାନ୍ତା ଯେ ଏହା ଏତେ ମଜାଳିଆ, ତେବେ ମୁଁ କେବେଠୁ ଏୟାର ବଲୁନରେ ବସି ସାରିଥାନ୍ତି। କିନ୍ତୁ ଏବେଠୁ ମୁଁ ପ୍ରତି ମାସରେ ଅନେକ ଥର ଆସିବି। ଶିବାନୀ ଏବଂ ରଜନୀ ପବନର ଯାତ୍ରାକୁ ପ୍ରଥମ ଥର ଏନ୍ଜୟ କରୁଥିଲେ। ଏୟାର ବଲୁନ ଏଠାରୁ ଉଡ଼ିବାକୁ ଲାଗେ ଆଉ ପୁରା ଗୋଟେ ଘଣ୍ଟାର ଯାତ୍ରା ପରେ ସେ ବହୁତ ଦୂରକୁ ଯାଇ ତଳକୁ ଓହ୍ଲାଇ ଆସେ। ଆଜି ତ ମଜା ହିଁ ଆସିଗଲା, କିନ୍ତୁ ୟାର ଖାଇବା ତ ଆମେ ଖାଇଲେ ହିଁ ନାହିଁ। ଆରେ ଛାଡ଼େ ଛାଡ଼େ, ଏବେ ନାହିଁ, ପରେ ଦେଖିବା ଖାଇବା କଥା। ଏମିତି ବି ରେଷ୍ଟୁରାଣ୍ଟ ତ ଏହାଠୁ ବହୁତ ଦୂର ରହିଗଲା। ସବୁ ପର୍ଯ୍ୟଟକ ଏୟାର ବଲୁନରୁ ଓହ୍ଲାଇବା ପରେ ସେଠାରୁ ଚାଲିଯାଆନ୍ତି ଆଉ କିଏ ମଧ୍ୟ ସୁରେଶର ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଆନ୍ତି ନାହିଁ। କିନ୍ତୁ ଆଜି ନକୁଲର ଭଲ ରୋଜଗାର ହେଇଛି, ଏଥିପାଇଁ ସିଏ ଖୁସି ହୋଇ ଖାଇବା ପାଇଁ ସୁରଜର ରେଷ୍ଟୁରାଣ୍ଟକୁ ଚାଲିଯାଏ। ଆଜି ତ ମୁଁ ପେଟ ଭର୍ତ୍ତି କରି ଖାଇବି ଆଉ ଆରାମରେ ଶୋଇଯିବି। ନକୁଲ ଦେଖେ ଯେ ସୁରଜ କୌଣସି ଗ୍ରାହକଙ୍କ ଅପେକ୍ଷାରେ ରେଷ୍ଟୁରାଣ୍ଟରେ ଏକୁଟିଆ ବସିଛି। ମୋ ପାଇଁ ଆଜି ଗୋଟେ ପ୍ଲେଟ୍ ଭଲ ଖାଇବା ଲଗେଇ ଦିଅ। ଗୋଟେ ପ୍ଲେଟ୍ କାହିଁକି, ସବୁ ଖାଇଦିଅ। ଏପରି ବି ଆଜି ତମ କାରଣରୁ ସବୁ ଖାଇବା ସେପରି ହିଁ ପଡ଼ି ରହିଛି, କୌଣସି ବି ଗ୍ରାହକ ଆସିଲେନି। ଯଦି ତମର ରେଷ୍ଟୁରାଣ୍ଟକୁ କୌଣସି ଗ୍ରାହକ ଆସିଲେନି ତେବେ ଏଥିରେ ମୋର କ'ଣ ଭୁଲ ଅଛି? ତମେ ମୋ ଉପରେ କାହିଁକି ରାଗି ଯାଉଛ? କିଛି ମଧ୍ୟ ନ ଜାଣିଲା ଭଳି କଥା କୁହନି। ପାଖକୁ ଆସିଥିବା ଗ୍ରାହକଙ୍କୁ ଦୂରକୁ ନେଇ ଯାଉଛ ଆଉ ପୁଣି କହୁଛ ମୋର କ'ଣ ଭୁଲ ଅଛି? ଆଚ୍ଛା, ତେବେ ଭୁଲିଗଲ କାଲି ମୋର ଗ୍ରାହକମାନଙ୍କୁ ଏତେ ସମୟ ପର୍ଯ୍ୟନ୍ତ ଖାଇବା ଖୁଆଇଲ ଯେ ତାପରେ ତାଙ୍କୁ ଅଳସ ଲାଗିବା କାରଣରୁ ଏୟାର ବେଲୁନରେ ବୁଲିବା ପାଇଁ ମନା କରିଦେଲେ। ସେମାନେ ମନା କଲେ ତେବେ ମୁଁ କ'ଣ କରିବି? ଗ୍ରାହକ ଏୟାର ବେଲୁନରେ ବୁଲିବା ପରେ ଖାଇବାକୁ ଆସିଲେନି, ତେବେ ମୁଁ ବି କ'ଣ କରିପାରିବି? କଥା ବହୁତ ବଢିଯାଏ ଆଉ ଦୁଇ ଜଣଙ୍କ ଭିତରେ ଝଗଡା ହେବା ଆରମ୍ଭ ହୋଇଯାଏ। ସେତେବେଳେ ସେଠାକୁ ଜଣେ ସେହି ପର୍ଯ୍ୟଟକ ଆସନ୍ତି ଯିଏ ଏବେ ନକୁଲର ଏୟାର ବଲୁନରେ ଥିଲା। ଆପଣ ଦୁଇ ଝଗଡା କାହିଁକି କରୁଛନ୍ତି? ମୋ ପାଖରେ ଦୁଇଙ୍କ ସମସ୍ୟାର ସମାଧାନ ଅଛି। ଆମ ଦୁହିଁଙ୍କ ସମସ୍ୟାର କୌଣସି ବି ସମାଧାନ ନାହିଁ। ଏକ ତ ଗ୍ରାହକ ୟା ପାଖକୁ ଯାଇପାରିବେ, ନତୁବା ମୋ ପାଖକୁ ଖାଇବା ପାଇଁ ଆସିପାରିବେ। ନାହିଁ, ଏପରି ନୁହେଁ। ଯଦି ଦୁହେଁ ଏକାଠି ହୋଇଯିବେ ତେବେ ଦୁହିଁଙ୍କ କାମ ଆଗ ଅପେକ୍ଷା ବହୁତ ଭଲ ଚାଲିବ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ସ୍ପଷ୍ଟ କହିଦିଅନ୍ତୁ ନା। ଯଦି ଆପଣଙ୍କର ଏୟାର ବଲୁନରେ ଏହି ଭାଇ ସାହେବ ନିଜର ରେଷ୍ଟୁରାଣ୍ଟ ଖୋଲିଦେବେ, ତେବେ ଯେଉଁଠି ବି ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିବେ ସିଏ ଏୟାର ବଲୁନରେ ପବନର ଯାତ୍ରାକୁ ଖାଇବା ଖାଇ ଖାଇ ନେଇପାରିବ। ଏହା ତ ବହୁତ ଭଲ ବିଚାର ତମର। ତେବେ ତ ଦୁହିଁଙ୍କର କିଛି ବି କ୍ଷତି ହେବନି। ଆପଣ ତ ନ୍ୟାୟାଧୀଶ ପରି 2 ମିନିଟରେ ଆମ ଦୁହିଁଙ୍କର ଝଗଡ଼ାକୁ ସମାଧାନ କରିଦେଲେ। ତାହେଲେ ଏବେ ତ ଦୁହିଁଙ୍କ ପାଖରେ ସମାନ ସମାନ ଗ୍ରାହକ ରହିବେ। ଯଦି ଆପଣମାନେ ଚାହିଁବେ ତେବେ ମତେ ବି ନିଜ ସହିତ ରଖିପାରିବେ। ବାସ୍, ମୁଁ ବି କାମ ହିଁ ଖୋଜୁଥିଲି। ନିଶ୍ଚୟ, ଏହି ଆଇଡିଆ ତ ଆପଣଙ୍କର ହିଁ, ତେଣୁ ଆପଣ ବି ଆମର ଏହି ବ୍ୟବସାୟରେ ସମାନ ଅଂଶୀଦାର ହେଇଗଲେ ନା। ହଁ, ଯଦି ଗ୍ରାହକ ଅଧିକ ହୋଇଯିବେ ତେବେ ଆମ ଦୁହିଁଙ୍କୁ ସାହାଯ୍ୟ କରିବା ପାଇଁ କିଏ ତ ଦରକାର ନା। ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି ଯେ ମୁଁ ଆପଣମାନଙ୍କ କାମକୁ ବଢାଇ ପାରିବି ଆଉ ସମସ୍ତଙ୍କର ଫାଇଦା ହେବ। ଏବେ ଶିବାଙ୍ଗୀ, ସୁରଜ ଏବଂ ନକୁଲ 3 ଜଣ ମିଶିକରି ସୁରଜର ପୁରା ରେଷ୍ଟୁରାଣ୍ଟକୁ ନକୁଲର ଏୟାର ବଲୁନରେ ସିଫ୍ଟ କରିଦିଅନ୍ତି। ଚାଲ, ଏହି ବାହାନାରେ ମୁଁ ବି ପବନରେ ଯାତ୍ରା କରିପାରିବି। ନହେଲେ ଆଜି ପର୍ଯ୍ୟନ୍ତ କେବଳ ଭାବି ଭାବି ରହିଯାଇଥିଲି ଯେ କେବେ ମୋତେ ସୁଯୋଗ ମିଳିବ ଆଉ ମୁଁ ବି ଥରେ ପବନ ସହିତ କଥା ହେବି। ଆଉ ଏବେଠୁ ମୋତେ ଥଣ୍ଡା ଖାଦ୍ୟ ଖାଇବାକୁ ପଡ଼ିବନି, ପ୍ରତିଦିନ ଗରମ ଗରମ ଖାଦ୍ୟ ଖାଇବି। ହେଲେ ଭୋକ ତ ଏବେ ବି ଲାଗୁଛି। ମତେ ବି ଭୋକ ବହୁତ ଲାଗୁଛି, କିନ୍ତୁ ଆପଣ ଦୁହିଁଙ୍କର ଝଗଡ଼ା ଦେଖି କିଛି ସମୟ ପର୍ଯ୍ୟନ୍ତ ଉଭେଇ ଯାଇଥିଲା। ଆରେ ପାଇଲଟ ସାହେବ, ଆପଣ ଉଡ଼ିବାର ପ୍ରସ୍ତୁତି କରନ୍ତୁ, ମୁଁ ଆପଣ ଦୁହିଁଙ୍କ ପାଇଁ ଖାଇବାକୁ ଆଣୁଛି। ନକୁଲ ଏୟାର ବଲୁନରେ ଗରମ ପବନ ଭର୍ତ୍ତି କରିଦିଏ ଆଉ ବଲୁନ ପବନରେ ଉପରକୁ ଉଡ଼ିବାକୁ ଲାଗିଯାଏ। ସୁରଜ ଖାଇବା ଗରମ କରିଦିଏ ଆଉ ଶିବାଙ୍ଗୀ 2 ପ୍ଲେଟ ଖାଇବା ବାହାର କରି ନିଜ ପାଇଁ ଏବଂ ନକୁଲ ପାଇଁ ନେଇକରି ଆସେ। ଆସନ୍ତୁ ପ୍ରଥମେ ଖାଇବା ଖାଇନେବା। ନକୁଲ ଏୟାର ବଲୁନକୁ ପବନରେ ଫ୍ରି ଛାଡ଼ିଦିଏ ଆଉ ଶିବାଙ୍ଗୀ ସହିତ ଖାଇବା ଖାଇବା ପାଇଁ ବସିଯାଏ। ଆଜି ମୁଁ ପ୍ରଥମ ଥର ଏତେ ଉଚ୍ଚରେ ବସି ଖାନା ଖାଉଛି। ହଁ, ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ କେବଳ ସ୍ୱପ୍ନରେ ହିଁ ଏପରି କରିଥିଲି। ଆଜି ସେଇ ସ୍ୱପ୍ନ ମଧ୍ୟ ପୁରା ହେଇଗଲା। ଖାଇବା ଖାଇସାରିବା ପରେ ନକୁଲ ଏୟାର ବଲୁନକୁ ତଳକୁ ଓହ୍ଲାଇ ଦିଏ ଆଉ ସବୁ ଲୋକ ପର୍ଯ୍ୟଟକଙ୍କ ଆସିବାକୁ ଅପେକ୍ଷା କରି ରୁହନ୍ତି। ସେତେବେଳେ କିଛି ପର୍ଯ୍ୟଟକ ସେଠାକୁ ଆସନ୍ତି। ଶିବାଙ୍ଗୀ ସବୁ ପର୍ଯ୍ୟଟକଙ୍କର ଟିକେଟ କାଟିଦିଏ ଆଉ ସେମାନଙ୍କୁ ଏୟାର ବଲୁନ ରେଷ୍ଟୁରାଣ୍ଟରେ ବସାଇ ଦିଏ। ନକୁଲ ବଲୁନକୁ ପବନରେ ଉପରକୁ ଉଠାଇ ଦିଏ। ସୁରଜ ରୋଷେଇ କରିବାକୁ ଲାଗେ ଆଉ ସବୁ ପର୍ଯ୍ୟଟକ ଖାଇବା ଖାଇ ପବନ ଯାତ୍ରାର ଆନନ୍ଦ ଉପଭୋଗ କରିବାକୁ ଲାଗନ୍ତି।